ସେଦିନ ନାଗେଶ କମ୍ପାନୀରୁ ଫେରୁଥାଏ। ଠିକ୍ ସେଇ ସମୟରେ ନାଗେଶର ଗାଡ଼ି ଆଗରେ ଗୋଟେ ଇଚ୍ଛାଧାରୀ ମୟୂରୀ ଠିଆ ହୋଇଗଲେ ଆଉ ନାଗେଶ ସେ ସୁନ୍ଦରୀ କନ୍ୟାଙ୍କୁ ଦେଖି ବିମୋହିତ ହୋଇଗଲେ। ହେଲେ ନାଗେଶକୁ ଜଣା ନଥାଏ ଯେ ସେ ହେଉଛି ଏକ ଇଚ୍ଛାଧାରୀ ମୟୂରୀ। ଏହାପରେ ନାଗେଶକୁ ଲିଫ୍ଟ ମାଗିଲେ ସେ ଇଚ୍ଛାଧାରୀ ମୟୂରୀ। ସେ ସୁନ୍ଦରୀ କନ୍ୟାଙ୍କୁ ଦେଖି ନାଗେଶ ପଚାରିଲେ, "ତୁମେ କେଉଁଆଡ଼େ ଯିବ?" ଏହାପରେ ସେ ସୁନ୍ଦରୀ କନ୍ୟା କହିଲେ, "ସେ ଆଗ ଜଙ୍ଗଲ ପାଖରେ ମୋ ଘର। ଆଗ ଛକରେ ଛାଡ଼ିଦେଲେ ମୁଁ ମୋ ଘରକୁ ଚାଲିଯିବି।" ଏହାପରେ ନାଗେଶ ସେ ସୁନ୍ଦରୀ କନ୍ୟାଙ୍କ ମିଠା କଥାରେ ଭାସିଯାଇ ସେ ଜଙ୍ଗଲ ଭିତରକୁ ଗଲେ। ହେଲେ ସେ ଇଚ୍ଛାଧାରୀ ମୟୂରୀ ନାଗେଶକୁ ନିଜ ଘରକୁ ଡାକିଲେ। ହେଲେ ସେ ଇଚ୍ଛାଧାରୀ ମୟୂରୀର ଯୋଜନା ଥିଲା କିଛି ଅଲଗା। ନାଗେଶ ସେଠାରେ ଥିବା ଏକ କୂଅ ପାଖରେ ବସିଥାଏ। ଏହାପରେ ସେ ଇଚ୍ଛାଧାରୀ ମୟୂରୀ ନାଗେଶକୁ ନିଜ ଯାଦୁ ଶକ୍ତି ବଳରେ କଏଦ କରି ସେ କୂଅ ଭିତରକୁ ଫିଙ୍ଗିଦେଲେ। ଏପଟେ ରୁଦ୍ରିକା ନାଗେଶକୁ ନ ପାଇ ବ୍ୟସ୍ତ ବିବ୍ରତ ହୋଇ ସେଠାରେ ଥିବା ଏକ ଶିବ ମନ୍ଦିରକୁ ଗଲେ। ହେଲେ ନିଜ ପ୍ରେମକୁ ଫେରାଇ ଆଣିବା ପାଇଁ ସେ ପ୍ରଭୁ ଶିବଙ୍କ ଆଗରେ ନିଜର ନୃତ୍ୟ ପ୍ରଦର୍ଶନ କଲେ। ଏହାପରେ ପ୍ରଭୁ ଶିବ ରୁଦ୍ରିକାଙ୍କୁ ଏକ ଶକ୍ତି ପ୍ରଦାନ କଲେ ଆଉ ସେହି ଶକ୍ତି ବଳରେ ରୁଦ୍ରିକା ନିଜ ପ୍ରେମିକାକୁ ଖୋଜିବାକୁ ଗଲେ। ଅନେକ ଖୋଜାଖୋଜି ପରେ ନାଗେଶକୁ ଅଚେତ ଅବସ୍ଥାରେ ଉଦ୍ଧାର କଲେ ରୁଦ୍ରିକା। ହେଲେ ନାଗେଶର ଏପରି ଅବସ୍ଥା ପାଇଁ କେବଳ ସେ ଇଚ୍ଛାଧାରୀ ମୟୂରୀ ହିଁ ଦାୟୀ। ଏହାପରେ ରୁଦ୍ରିକା ଆଉ ସେ ଇଚ୍ଛାଧାରୀ ମୟୂରୀ ଭିତରେ ଘମାଘୋଟ ଲଢ଼େଇ ଆରମ୍ଭ ହେଲା। ଶେଷରେ ସେ ଇଚ୍ଛାଧାରୀ ମୟୂରୀର ଆକ୍ରମଣରେ ନାଗେଶର ପ୍ରାଣ ଚାଲିଗଲା। ଏହାପରେ ରୁଦ୍ରିକା ନିଜର କ୍ରୋଧର ବାଣରେ ସେ ଇଚ୍ଛାଧାରୀ ମୟୂରୀକୁ ସବୁଦିନ ପାଇଁ ଜାଳିପୋଡ଼ି ଭସ୍ମ କରିଦେଲେ। ତେଣୁ ଦର୍ଶକ ବନ୍ଧୁ, କ୍ରୋଧର ବଶବର୍ତ୍ତୀ ହେଲେ ଉଭୟଙ୍କର କ୍ଷତି ଘଟିଥାଏ। ତେବେ ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।